ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇ ସାତ ଦଫା ସମ୍ବଳିତ ଏକ ସ୍ମାରକ ପତ୍ର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ପୂର୍ବ ବିଜେଡି ସରକାରଙ୍କ ସମୟରେ କାର୍ଯ୍ୟରତ ସାମ୍ବାଦିକ ଓ ସେମାନଙ୍କ ପରିବାର ସଦସ୍ୟକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରି ପ୍ରଥମେ 2 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିଥିଲେ ଏବଂ ପରେ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିଲେ, ଯାହାଦ୍ୱାରା କାର୍ଯ୍ୟରତ ସାମ୍ବାଦିକ ଏହି ବୀମା ଯୋଜନାରେ ଉପକୃତ ହୋଇପାରୁଥିଲେ। ବର୍ତ୍ତମାନ ଉକ୍ତ ବୀମାର ଅବଧି ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ରହିଛି। 31 ତାରିଖ ପରେ ଉକ୍ତ ବୀମା କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ କାର୍ଯ୍ୟରତ ସାମ୍ବାଦିକମାନେ। ଉକ୍ତ ବୀମା ପୁନଃ କାର୍ଯ୍ୟକ୍ଷମ କରିବା ନେଇ ନୂତନ ସରକାରଙ୍କ ନିକଟରୁ ସୂଚନା ପ୍ରଦାନ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାତ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ପୁନଃ କାର୍ଯ୍ୟକ୍ଷମ କରାଇବା, ସ୍ୱାସ୍ଥ୍ୟ ବୀମା ରାଶିକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାରେ ବୃଦ୍ଧି କରିବା ସହ ସେହି ଯୋଜନାରେ ପିତା ଓ ମାତାଙ୍କୁ ଅନ୍ତର୍ଭୁକ୍ତ କରିବା, କାର୍ଯ୍ୟରତ ସାମ୍ବାଦିକମାନଙ୍କ ଯାତ୍ରା ନିମନ୍ତେ ବସ୍ ଓ ରେଳବାଇ ପାସ୍ର ବ୍ୟବସ୍ଥା କରିବା, ସାମ୍ବାଦିକମାନଙ୍କ ଅବସର ପରେ ଜୀବନବ୍ୟାପୀ ପେନ୍ସନ୍ର ବ୍ୟବସ୍ଥା କରିବା, କାର୍ଯ୍ୟରତ ସାମ୍ବାଦିକମାନେ ଖବର ସଂଗ୍ରହ ସମୟରେ ଓ ଖବର ପରିବେଷଣ ପରେ ସେମାନଙ୍କ ଉପରେ ଆକ୍ରୋଶମୂଳକ ଭାବେ ହେଉଥିବା ଆକ୍ରମଣ ଉପରେ ସୁରକ୍ଷା ଦେବା ସହ ସୁରକ୍ଷା ଆଇନ ପ୍ରଣୟନ କରିବା ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବାସଗୃହ ପାଇଁ ଜମି ପ୍ରଦାନ କରିବା ସହ ବାସଗୃହ ଯୋଗାଇ ଦେବା ନେଇ ଉକ୍ତ ସ୍ମାରକ ପତ୍ରରେ ଉଲ୍ଲେଖ ରହିଛି। ଆଜି ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏକ ସାତ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛୁ। ସେହି ଦାବିପତ୍ରକୁ ଆମେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଜରିଆରେ ପ୍ରେରଣ କରିବା ପାଇଁ ଆମେ ସୂଚନା ଅଧିକାରୀଙ୍କୁ ଆମେ ନିବେଦନ କରିଛୁ। ଏବଂ ସେହି ଦାବିପତ୍ରରେ ଯେଉଁ ଆମର ଓଡ଼ିଶାରେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଅବହେଳିତ ଅବସ୍ଥାରେ ଅଛନ୍ତି, କୌଣସି ସୁବିଧା ସେମାନେ ପାଉନାହାନ୍ତି। ପୂର୍ବ ଯେଉଁ ସରକାର ଥିଲେ ସେହି ସରକାର ସାମ୍ବାଦିକମାନଙ୍କ ପାଇଁ 2 ଲକ୍ଷରୁ 5 ଲକ୍ଷ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିଥିଲେ, ବର୍ତ୍ତମାନ ତା'ର ଅବଧି ଶେଷ ହେବାକୁ ଯାଉଛି। 31 ତାରିଖରେ ସେହି କାର୍ଡ଼ର ଆଉ କୌଣସି ମୂଲ୍ୟ ରହିବ ନାହିଁ। ତ ସେହି କାର୍ଡ଼ଟିକୁ ଏଇ ଆମର ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଓଡ଼ିଶା ସରକାର ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ସେହି ସ୍ୱାସ୍ଥ୍ୟ ବୀମା କାର୍ଡ଼ଟିକୁ ପୁନଃ କାର୍ଯ୍ୟକ୍ରମ କରିବା ଏବଂ ତା ଦେହରେ ଆମେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ଏବଂ ତା ସହିତ ଯେଉଁ ମାତାପିତା ଅଛନ୍ତି ସେହି କାର୍ଡ଼ରେ ଆମେ ସାମିଲ କରିବା ପାଇଁ ଆମେ ସେଥିରେ ଅନୁରୋଧ କରିଛୁ। ତା ସତ୍ତ୍ୱେ ଆମର ଯେଉଁ ବସ୍ ପାସ୍ ରହିଛି, ରେଲବାଇ ପାସ୍ ରହିଛି ଏବଂ ସାମ୍ବାଦିକମାନଙ୍କର ଯେଉଁ ପେନ୍ସନ୍, ବାସଗୃହ ଏବଂ ବିଭିନ୍ନ ପ୍ରକାର ଯେଉଁ ସୁବିଧା ସାମ୍ବାଦିକମାନଙ୍କ ପାଇଁ ଅନ୍ୟ ରାଜ୍ୟର ସରକାରମାନେ ଯେଉଁଟା ଲାଗୁ କରିଛନ୍ତି, ଆମେ ଓଡ଼ିଶା ସରକାର ଏବଂ ସେହି ଯେଉଁ ଯୋଜନାଗୁଡ଼ିକୁ ସାମ୍ବାଦିକମାନଙ୍କ ପାଇଁ ଲାଗୁ କରିବେ। ଏବଂ ସାମ୍ବାଦିକମାନେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ କ୍ଷେତ୍ରରେ ସମ୍ବାଦ ପରିବେଷଣ ବା ସମ୍ବାଦ ସଂଗ୍ରହ ସମୟରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ବି ସେମାନଙ୍କୁ ଦିଆଯାଉଛି ମାନସିକ ସ୍ତରରେ। ତ ସେହି ଯେଉଁ ସାମ୍ବାଦିକମାନେ ନିର୍ଯାତନା ସହୁଛନ୍ତି ସେମାନେ ବିଭିନ୍ନ ସମସ୍ୟାକୁ ଲୋକଲୋଚନ ଆଣିବାରେ ସାମ୍ବାଦିକଙ୍କର ମୁଖ୍ୟ ଭୂମିକା ରହୁଛି। ଯଦି ଲୋକଲୋଚନକୁ ନ ଆଣିବେ ତାହେଲେ ବର୍ତ୍ତମାନ ଯେଉଁ ସମାଜରେ ଯେଉଁ ପ୍ରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଛି ତାହା ବି ସାମ୍ନାକୁ ଆସିବ ନାହିଁ। ତ ଏହି କ୍ଷେତ୍ରରେ ସାମ୍ବାଦିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ତେଣୁକରି ସାମ୍ବାଦିକର ସୁରକ୍ଷା ଆବଶ୍ୟକତା ରହିଛି। ତ ଆମେ ଏଇ ଯେଉଁ ଦାବିପତ୍ରରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରଦାନ କରିଛୁ, ଆମ ଏଇ ଦାବିପତ୍ରଟିକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଏବଂ ସେଇ ଯେଉଁ ସମସ୍ୟାକୁ ସେ ବିଚାର କରି ତାକୁ ସୁଚାରୁ ରୂପେ ଯେମିତି ତାକୁ କାର୍ଯ୍ୟକ୍ଷମ କରିବେ ଆମେ ଏଇ ଆଶା କରୁଛୁ ଏବଂ ଆଶା କରିକିରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆମର ସବୁ ଦାବିଗୁଡ଼ିକୁ ସେ ଗୁରୁତ୍ୱର ସହ ବିଚାର କରିବେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।